ପକୋଡ଼ା ଏଇଠି ଛାଣିକି ରଖା ହେଇଗଲା ପୁରା ନାଙ୍ଘା। ଏବେ ପଡ଼ିବ ଏଇଠି ପିଆଜ। ଆଜି ହେବ ଚିକେନ୍ ଚିଲ୍ଲି ନା, ପିଆଜ ଟମାଟୋ ଆଉ ସିଆଡ଼େ କଟାକଟି ହେଇକି କ'ଣ ମସଲା ମସଲି ରଖା ହେଇଛି ଆଉ। ଠିକ୍ ଅଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ମିଡ଼ିୟମ୍ରେ ଭାଜିବାକୁ ପଡ଼ିବ। ଆକୁ ଟିକେ ଏଥର କଭର୍ କରିଦେବା ତ ପିଆଜଟା ସିଝି ଆସିବ। ଚାଲନ୍ତୁ ଏବେ ଦେଖିବା, ଆମର ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଟିକେ ଟିକେ ହେବ। ପୁରା ଘାଣ୍ଟି ଦେବା। ଟମାଟୋ ଟିକେ ସିଝିଲା ପରେ ଅଦା ରସୁଣ ଯେଉଁ ଏରେ ସବୁ ଯେଉଁ 15 ପ୍ରକାର ମସଲା ପଡ଼ିଛି, 15 ପ୍ରକାର ଯେଉଁ ମସଲା ପଡ଼ିଛି ଏରେ ହେବ ଆଉ ସବୁ। ଆଉ ଏବେ ଟିକେ ଘାଣ୍ଟି ଦେବା, କାହିଁକି ନା ପିଆଜ ଆଉ ଆମର ଟମାଟୋ ସିଝି ଆସିଲାଣି, ଆଉ ଟିକେ ସମୟ ସିଝିବ। ଏବେ ଆମେ ଅଦା ରସୁଣ ଆଉ ଯେଉଁ 12 ପ୍ରକାର ମସଲା ସେଥିରେ ବଟା ହେଇଛି, ଏବେ ସବୁ ଏଥିରେ ପକା ହେଇଯିବ। ଏଟା ହେଉଛି ସିକ୍ରେଟ୍ ମସଲା। ଏରା ହେଉଛି ସିକ୍ରେଟ୍ ମସଲା, ଆମର ଲିପୁନ ଭାଇଙ୍କ ସିକ୍ରେଟ୍ ମସଲା। କଞ୍ଚା ମରିଚ। ସ୍ୱାଦ ଅନୁଯାୟୀ ମରିଚ ଗୁଣ୍ଡ। ଟିକେ ମରିଚ ପକାଏ, ନହେଲେ ତ ଜାଣିଛନ୍ତି କ'ଣ ହବ। ଗୁଣ୍ଡ। ହଳଦୀ ଗୁଣ୍ଡ। ଧନିଆ ପାଉଡ଼ର। ଧନିଆ ପାଉଡ଼ର। ଚିକେନ୍ ମସଲା, ଚିକେନ୍ ମସଲା। ଚିକେନ୍ ମସଲା। ଗରମ ମସଲା। ଗରମ ମସଲା। ଚିକେନଟା ପୁରା ରୋଷ୍ଟ ହେଇଥିବାକୁ ପଡ଼ିବ, ମତଲବ ଭିତରୁ ସିଝିଥିବାକୁ ପଡ଼ିବ। ଚିକେନ୍ ଏବେ ପକା ହେଇଯିବ, କାହିଁକିନା ମସଲା ହେଇଗଲାଣି। ଭଲ ଭାବେ ଆକୁ ମିକ୍ସ କରାଯିବ। ମିକ୍ସ କରିକି ସ୍ଲୋ ଜାଳରେ ଆକୁ ଟିକେ ବସେଇଦେବା 5 ମିନିଟ୍। ଦେଖନ୍ତୁ କଲର୍ କେମିତି ଆସିଛି ହେଲା। ଆକୁ ଆଉ 5 ମିନିଟ୍ ବସେଇକି ଖାଲି ଓହ୍ଲେଇ ଦେବେ। ଠିକ୍ ଅଛି, ସରିଲା ଆଜିର କାର୍ଯ୍ୟକ୍ରମ, ଏତିକିରେ ସରିଲା।